ପବିତ୍ର କାଳୀ ପୂଜାରେ ଗରାପୁର ମା ଦକ୍ଷିଣ କାଳୀ ମନ୍ଦିରରେ ମାଙ୍କ ଷୋଡ଼ଶ ଉପଚାର ସହ ବହୁ ଭକ୍ତଙ୍କ ସମାଗମ। ପବିତ୍ର ଶୁଭ ଦୀପାବଳି ଓ କାଳୀପୂଜା ଅବସରରେ ଗରାପୁର ମା ଦକ୍ଷିଣ କାଳୀ ମନ୍ଦିରରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ସହ ବହୁ ଭକ୍ତଙ୍କ ସମାଗମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅତି ଆଡ଼ମ୍ବରରେ ପାଳନ ହେଉଛି ମା ଦକ୍ଷିଣ କାଳୀଙ୍କ ପୂଜାର୍ଚ୍ଚନା। ସ୍ଥାନୀୟ କୋଣ ଅନୁକୋଣରୁ ବହୁ ଭକ୍ତଙ୍କ ସମାଗମ ମା ଦକ୍ଷିଣ କାଳୀ ମନ୍ଦିରରେ ଦେଖିବାକୁ ମିଳିଛି। ଅନେକ ଭକ୍ତଙ୍କ ଶ୍ରଦ୍ଧା ଅନୁସାରେ ଦୁଇ ଚକିଆ ବାହନଠାରୁ ଆରମ୍ଭ କରି ଟ୍ରକ୍, ଜେସିବି, ସାଇକେଲ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କ ମନ୍ଦିରରେ ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଙ୍କ ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାଙ୍କ ସେବାୟତ ଓ ଶ୍ରଦ୍ଧାଳୁମାନେ। କେନ୍ଦ୍ରାପଡ଼ାର ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ। ପପୁ ନନା, ମୁଁ ଦକ୍ଷିଣ କାଳୀ ମନ୍ଦିରର ପୂଜକ। ତ ଆଜି ହେଉଛି ପବିତ୍ର କାଳୀ ପୂଜା। ତ ଏହି ଦିନ ଆମର ଏଠି ଗରାପୁର ଦକ୍ଷିଣ କାଳୀ ମନ୍ଦିରରେ ବହୁତ ଲୋକ ସମାଗମ ହୁଏ। ଓ ମଧ୍ୟାହ୍ନରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ରାତିରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ହବନ ଯଜ୍ଞ ହୁଏ। ତ ପ୍ରତିବର୍ଷ ଭଳି ଏଠାରେ ବହୁ ମାତ୍ରାରେ ଜନ ସମାଗମ ହୁଏ। ଏ ବର୍ଷ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ସନ୍ଧ୍ୟାବେଳେ। ତ ଏଇ ଦିନ ବହୁତ ସଂଖ୍ୟାରେ ଯାନବାହନ ମଧ୍ୟ ପୂଜା କରାଯାଏ। ତ ଏଇ ଦୃଷ୍ଟି ସମାଗମ ଦୃଷ୍ଟିରେ ରଖି ତ ରାତିରେ ମାଆଙ୍କର ପୂଜା, ଷୋଡ଼ଶୋପଚାର, ହବନ କର୍ମାର ହେବ। ଏଇ ଦିନ ବହୁତ ଜନସମାଗମ ହେବାର ସମ୍ଭାବନା ଥିବାରୁ ଲୋକଙ୍କର ସମାଗମ ବହୁତ ମାତ୍ରାରେ ଏଠାରେ ସୁରକ୍ଷା କର୍ମୀ ବି ନିୟୋଜିତ ଅଛନ୍ତି। ତ ସମସ୍ତଙ୍କୁ ମୋର ଦକ୍ଷିଣ କାଳୀଙ୍କ ପୂଜକ ହିସାବରେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ନାରାୟଣ ମହାନ୍ତି, ମୋ ଘର ଆଜ୍ଞା ଗରାପୁର। ମୁଁ ରହୁଛି ଆକ୍ଚୁଆଲି ଭୁବନେଶ୍ୱରରେ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆଉ ଆଜି ହେଉଛି ପବିତ୍ର କାଳୀ ପୂଜା। ମାଆଙ୍କର ରୀତିମତି ଭାବରେ ଯେମିତି ପୂଜା ଅର୍ଚ୍ଚନା କରାଯାଏ, ସେମାନେ କରୁଛନ୍ତି, ନନା ତାଙ୍କର କରନ୍ତି। ରାତିକି ପୂଜା ହେବ, ଭଜନ ସମାରୋହ ହେବ, ବହୁତ ଲୋକ ସମାଗମ ହୁଅନ୍ତି। ଆଉ ଠାକୁରଙ୍କ ଦୟାରୁ ଯେଉଁମାନେ ଦାନ ଧର୍ମ କରନ୍ତି, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଯାହା ମାଆଙ୍କର ଲାଗେ, ସବୁ ଖର୍ଚ୍ଚ ବହନ ସେଇଥିରେ ମିଶି ହେଇଯାଏ। ଆଉ କ'ଣ ମୁଁ ଏତିକି କହିବି, ଦିନଲିପି ବାଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଏ ଟାଇମ୍ରେ ଆସିକି ସେମାନେ ଇଏ କରିଛନ୍ତି, ରେକର୍ଡ଼ିଂ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଦକ୍ଷିଣକାଳୀ ମନ୍ଦିରର ପୂଜକ, ଗରାପୁର। ରାତି 4ଟାରେ ମନ୍ଦିର, ମାଆଙ୍କର ମନ୍ଦିର ଖୋଲିଲା। ଖୋଲା ପରେ ତାଙ୍କର ପୂଜା, ଆଳତି, ସ୍ନାନ ହେଲା ପରେ ତାଙ୍କର ନୀତିକାନ୍ତି ଯାହା ରହିଛି ସେ ହେଉଛି ଏବଂ ଖରାବେଳକୁ ମାଆଙ୍କର ନୀତିକାନ୍ତି ହେବ। ରାତି ଯାକ, ରାତି ତମାମ ପୂଜା ହେବ। ଆଉ ଆ ଦେହରେ ବହୁତ ଭକ୍ତମାନେ ବି ଆସନ୍ତି, ଶହ ଶହ ଭକ୍ତ ଏଠିକି ଆସନ୍ତି। ଯେଉଁମାନେ ଓଷା କରନ୍ତି, ସେମାନେ ସକାଳୁ ଉପବାସ ରୁହନ୍ତି ଏବଂ ତାଙ୍କର ଏଠି ରହିକି ମାଆଙ୍କ ପାଖରେ ଧାରଣା ପଡ଼ନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। କାଳୀ ପୂଜା ଚତୁର୍ଦ୍ଦଶୀରେ ପଡ଼େ, ଚତୁର୍ଦ୍ଦଶୀରେ ପଡ଼େ। ଦୀପାବଳି ତା ପରଦିନ ଶୁକ୍ରବାର ଦିନ ପାଳନ ହେବ। ଜଗନ୍ନାଥ ପଞ୍ଜିକା, କୋହିନୂର ପ୍ରେସ୍, ଆମେ ସେଇ ମୁତାବକ କାମ କରୁଛୁ। ଆଉ ରାତିରେ ଏଠି ଆମର ଭଜନ ସମାରୋହ ଟିକେ ହେବ। ରାତି 10ଟାରୁ ପୂଜା ହେବ, ତାପରେ ଆଳତି, ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ତାଙ୍କର ଷୋଡ଼ଶ ପୂଜା ହେଇ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ବଳି ଦିଆଯିବ, ଯାହାକି ଆମର ବଳି ମାନେ ଯେଉଁ ଆମର ପାଣି କଖାରୁ ଇତ୍ୟାଦି ଯେଉଁ ବଳି ଦିଆଯାଏ, ଫଳମୂଳ ଉପରେ ବଳି ଦିଆଯିବ। ଆଉ ତା ପୁଷ୍ପାଞ୍ଜଳି ଦେଇ ଯେଉଁମାନେ ବ୍ରତ କରିଛନ୍ତି, ବ୍ରତ ପଣା ପାଇକି ବ୍ରତ ସମାପନ କରିବେ। ଆଉ କ'ଣ? ରମେଶ କୁମାର ସାହୁ। ମାଙ୍କ ପାଇଁ ସବୁ, ମା ଦୁନିଆରେ ସବୁ ରକ୍ଷା କରିଛନ୍ତି ମୋତେ। ମା ପାଇଁ ମୁଁ ଜୀବନ ସାରା ମାଙ୍କ ପାଖରେ ରହୁଛି, ଜାଣିଲେ ଆଜ୍ଞା। ସିଏ ସବୁ ମାଙ୍କ ଦ୍ୱାରା ସବୁ ହେଉଛି। କାହା କିଛି ମା ଯାହା ଚାହିଁବେ ତାହା ହେଉଛି ଆଜ୍ଞା। ଅମାବାସ୍ୟା ଆଜି, ପବିତ୍ର ଦୀପାବଳି ଅମାବାସ୍ୟା, ବହୁତ ଭଲ ଦିନ। ଠାକୁରଙ୍କୁ କାମନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ। ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଉ କାଳୀ ପୂଜା ବହୁତ ଖୁସି, ବହୁତ ଖୁସି ଅଛୁ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମନୋକାମନା ହଉ। ହଁ, ପ୍ରତ୍ୟେକ ବର୍ଷ ଆସୁ, ମାଆଙ୍କୁ ଦର୍ଶନ କରିକି ଯାଉ। ଏଠି ଠାକୁରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପୂଜା ପର୍ବ ହୁଏ। ସ୍ୱାଗତିକା ବେହେରା ଆଜ୍ଞା। ମାଆଙ୍କର ପୂଜା 100 ବର୍ଷର ମନ୍ଦିର, ପୂଜା ଆଡ଼ମ୍ବର, ବହୁ ଆଡ଼ମ୍ବରରେ ପୂଜା ହୁଏ। ଆଉ ମାଆଙ୍କର ବଡ଼ ଆଡ଼ମ୍ବରରେ ପୂଜା ହୁଏ, ଯଜ୍ଞ ହୁଏ ଆଉ ମେଲୋଡ଼ି ବି ପ୍ରୋଗ୍ରାମ୍ ହୁଏ, ଏଇସବୁ ଅନୁଭୂତି। ମାଆଙ୍କ ପାଖରୁ ତ ଆସୁଛୁ, ଯେତେବେଳେ ଯାହା ବି ମାଆଙ୍କୁ ପ୍ରାର୍ଥନା କରୁଛୁ, ମା ତା ପୂରଣ କରିଛନ୍ତି, ମାଗିଛୁ ଆଉ ଏସବୁ। ଦୀପାବଳିରେ ଘରେ ପୂଜା ହୁଏ, ଦୀପ ଜଳା ଜାଳନ୍ତୁ ଆଉ ପିଠାପଣା କରୁ, ବଡ଼ ବଡ଼ୁଆ ଡକା, ଏଇସବୁ ଆଉ।